ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ମୋର ଭିଡ଼ିଓ ରହିଅଛି ମୋର ଛାତ୍ରଛାତ୍ରୀମାନଙ୍କ ପାଇଁ। ଶିକ୍ଷଣ ରହିଅଛି ଏହି ଭିଡ଼ିଓରେ। ତାହା ସହ ଦେଖୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଏହା ଶିକ୍ଷଣ ଅଟେ। ଆସ ପିଲାମାନେ, ଦେଖିନେବା। ଆସ ସନ୍ଧ୍ୟା, ରୋହନ, ରାଜେଶ୍ୱରୀ, ସନ୍ଧ୍ୟା, ମିତାଲି, ସୋନାଲି, ଆସ ଦେଖିନେବା। ପ୍ରତୀକ, ମୁଁ ଯୋଉଭଳି କରୁଛି ସେଇଭଳି ଭିଡ଼ିଓ ଦେଖି ତମେ ମଧ୍ୟ କରିନେବ ଏବଂ ରଙ୍ଗ ଚଢ଼େଇବ। ଆସ ଦେଖିନେବ। ଆମ ପରିବେଶରେ ଆମ ପାଖରେ ରହିଥିବା ପନିପରିବା, ଫୁଲ, ଫଳର ଚିତ୍ର କରିବା ଆଜି। ଆସ ଦେଖିନେବା, ଆସ। ଆଜିର ଚିତ୍ର ରହିଛି ଅମୃତଭଣ୍ଡା। ଦେଖ, ଅମୃତଭଣ୍ଡା। ଏହି ଚିତ୍ର କରିବା ପାଇଁ ଆମେ ସ୍କେଲ, ପେନ୍ସିଲ, ରବର, ରଙ୍ଗର କଲର ପେନ୍ସିଲର ବ୍ୟବହାର ନେବା। ଆସ ଦେଖିନେବା। ଆସ ପିଲାମାନେ, ଚିତ୍ର ଖାତାରେ ଚିତ୍ର ଆଜି ଅମୃତଭଣ୍ଡାର ଆରମ୍ଭ କରିବାକୁ ଯିବା। ପ୍ରଥମେ ନେବା ଚିତ୍ର ଖାତାରେ ସ୍କେଲରେ ଯାହା ମାପ ରହିଅଛି 15 ସେମି, ଆମେ ସିଧା ଗାରଟେ ଟାଣି ନେବା। ସିଧା ଗାରଟେ ଟାଣି ନେବା, ଶେଷ ପ୍ରାନ୍ତରେ 1 ସେମି ନେବା। ଆକୁ ମଧ୍ୟରେ ସାତ ଭାଗ, ଅଧେ ସାତ, ଅଧେ ସାତ, ଅଧେରେ ମଝିରେ 5 ସେମି ନେବା ଏବଂ ଦୁଇ ଅଧେ ଛାଡ଼ି ଆକୁ ଆମେ 8 ସେମି ନେବା। ଡେମ୍ଫ ପାଇଁ ଏହି ପ୍ରାନ୍ତରେ ଆମେ 2 ସେମି ନେବା। ଡେମ୍ଫ ପାଇଁ 2 ସେମି ନେବା ଏବଂ 3 ସେମି ଓସାର ପାଇଁ ଆମେ ନେବା। ତାହା ସହ 1 ସେମି ନେଇଥିଲେ, 1 ସେମିକୁ ଏଇଠି ଗୋଜିଆ ଆମେ ଟିକେ କରିବା। ତାହା ସହ କଣ କରିବା? ବର୍ତ୍ତମାନକୁ ଯୋଉ 3 ସେମି ନେଇଥିଲେ, 3 ସେମିରୁ ଆମେ 5 ସେମିକୁ ଯୋଡ଼ିବା। ଏଇଠି ସେମିତି 3 ସେମିରୁ 5 ସେମିକୁ ଯୋଡ଼ିବା। ତାପରେ କଣ କରିବା? 3 ସେମିରୁ 8 ସେମିକୁ ଆଣି 1 ସେମି ପାଖରେ ଯୋଡ଼ିବା। ଏପଟ ମଧ୍ୟ ସେମିତି 3 ସେମିରୁ 8 ସେମିରୁ 1 ସେମିକୁ ଆମେ ଯୋଡ଼ିବା। 8 ସେମିକୁ ଯୋଡ଼ିଲା ପରେ ଆମେ କଣ କରିବା? ଏବେ 2 ସେମି ଡେମ୍ଫ ପାଇଁ ନେଇଥିଲେ, 2 ସେମି ଏଇଭଳି ଭାବେ ଆମେ ଯୋଡ଼ିବା। 2 ସେମି, ତାମାନେ ଆମର ଡେମ୍ଫ ହେଇଗଲା। ୟା ପରେ ଆମେ କଣ କରିବା ନା, ପେନସିଲ ଏବଂ ଯାହା ଯାହା ମାପ ନେଇଥିଲେ, ରବର ସାହାଯ୍ୟରେ ୟାକୁ ଆମେ ଲିଭେଇ ଦେବା। ରବର ସାହାଯ୍ୟରେ ଲିଭେଇ ଦେବା। ଏଇ ସବୁ ବର୍ଡରକୁ ଆମେ କଣ କରିବା ନା, ବ୍ଲାକରେ ଆମେ କଳାରେ, କଳା କଲରର ଆମେ ତାକୁ ଗାଢ଼ କଲର କରିଦେବା। ଗାଢ଼ କଲର କରିଦେବା। ଗାଢ଼ କଲର କରିଦେଲା ପରେ, ୟା ପରେ ଆମେ ଅମୃତଭଣ୍ଡା ଥାଏ ନୀଳ, ସବୁଜ, ଆକୁ ଆମେ ସବୁଜ ରଙ୍ଗର କଲର ଦେଇଦେବା। ଦେଖ, ମୁଁ ଦଉଛି, ସବୁଜ କଲର ଦେଇଦେଲି। ଦେଖ, ଦେଖ, ସବୁଜ କଲର ମୁଁ ଦେଇଦେଲି। ତାପରେ ଆମେ କଲରକୁ ନେବା, ରଙ୍ଗ ଦେବା ଅମୃତଭଣ୍ଡାକୁ। ଯଦି ଆମେ କଞ୍ଚା ଅମୃତଭଣ୍ଡା କରିବା, ସବୁଜ ବା ନୀଳ କଲର ନେଇ କଲର ଦେବା। ଏଇଭଳି କଲର ଦେଇ ଆମେ ନୀଳ କଲର ଦେଇଦେବା। ଯଦି ଆମକୁ ଅଛି ପାଚିଲା ଅମୃତଭଣ୍ଡା ଚିତ୍ର କରିବାର, ତାହେଲେ ଆମେ କିଛି ୟେଲୋ କଲର ବା କିଛି ନାଲି କଲର ନେଇ ମଝିରେ ମଝିରେ ଏଇଭଳି ଦେବା। ତାହେଲେ ଆମର ପାଚିଲା ଅମୃତଭଣ୍ଡା ହେଇଗଲା। ଏଇଭଳି ତମେ ପିଲାମାନେ ଖରାରେ ବାହାରକୁ ନ ବାହାରି ଏଇଭଳି ମାପ ନେଇ ମୋର ପରି ଚିତ୍ର ଆଙ୍କି ଘରେ ବସି ମୋତେ ଫଟୋ ଉଠାଇ ପୋଷ୍ଟ କରିବ। ତାହା ସହ ମୋତେ ଗ୍ରୁପରେ ଫଟୋ ପୋଷ୍ଟ କରିବ ଏବଂ ତମର ନିଜର ଚିତ୍ର ଖାତାରେ ଚିତ୍ର କରି କଲର ଦବ, ଚିତ୍ର କରିବାର ଶିକ୍ଷଣ ପାଇବ। ଏହିପରି ଭିଡ଼ିଓ ଦେଖି ନିଜର ଚିତ୍ର ଖାତାରେ ଚିତ୍ର ଆଙ୍କିବ, ଫଟୋ ଉଠାଇ ମୋତେ ମୋର ଗ୍ରୁପରେ ପୋଷ୍ଟ କରିବ। ତାହା ସହ ଏଇ ପ୍ରଚଣ୍ଡ ପ୍ରବଳ ଖରାରେ ବାହାରକୁ ନ ବାହାରି ଏଇସବୁ ଚିତ୍ରରେ, ଏଇସବୁ କାର୍ଯ୍ୟରେ, ଶିକ୍ଷଣରେ ଲିପ୍ତ ରହିବ ବୋଲି ପିଲାମାନେ ମୁଁ ଅନୁରୋଧ ରଖୁଛି। ଆଉ ଏଇସବୁ କାର୍ଯ୍ୟ ସାରି ମୋତେ ଫଟୋ ପୋଷ୍ଟ କଲେ ମୁଁ ବହୁତ ବହୁତ ତୁମମାନଙ୍କୁ ଧନ୍ୟବାଦ ଦେବି।